ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱରର ଭୋଜାଖିଆ ପୀର ଅର୍ଥାତ୍ ସୁନଟ୍ଟ ଅଞ୍ଚଳରେ ଇଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ କି ପ୍ରଥମେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା ଆମେ ଆଜି ଏହି ସ୍ଥାନରେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ ଅଛୁ ଯେଉଁ ସ୍ଥାନରେ ଇଏ ସବୁ ଘଟଣା ଆଗକୁ ବଢ଼ିଥିଲା ଏବଂ ଧୀରେ ଧୀରେ ଗୋଷ୍ଠୀ ସଂଘର୍ଷ ବୃଦ୍ଧି ପାଇଥିଲା ଆଉ ଇଏ ଘଟଣା ପୁରା ସହରକୁ ବ୍ୟାପିଥିଲା ତେବେ ଇଏ ହେଉଛି ସେହି ସ୍ଥାନ ମୁଁ କ୍ୟାମେରା ପର୍ସନ୍ ତାପସକୁ ଦେଖାଇବାକୁ ଚିତ୍ର ଦେଖାଇବାକୁ ଅନୁରୋଧ କରିବି ଦେଖନ୍ତୁ ଇଏ ସେହି ସ୍ଥାନ ଯେଉଁ ସ୍ଥାନରେ କି ବର୍ତ୍ତମାନ ଧୀରେ ଧୀରେ ପୋଲିସ ଛାଉଣି ହୋଇଯାଇଥିଲା ଗତ ସୋମବାର ଦିନ ସକାଳ ଦଶଟାରୁ ନେଇ ଆଜି ଗୁରୁବାର ପର୍ଯ୍ୟନ୍ତ ଧୀରେ ଧୀରେ ଯେଉଁ ସ୍ଥାନରେ গোষ্ঠী সংঘর্ষ ধীে ধীরে বড়ি এবং বড়া পরে ইয়ে ধীরে ক্রমশ পুরা শহর ব্যাপি লা এবং ইয়ে ঘটনা পুরা রাজ্যের গোটিয়ে চাঞ্চল্যকর ঘটনা ঘটিল আপনার দেখিপারি চিত্র যোনরে বর্তমান শতাধিক পুলিশ অফিসর মানে ছাউনি হয়ে রই প্রত্যেকটি গতি লোকর নজর করছেন তবে ক্যামেরাম্যান তাপস অনুরোধ করি সে চিত্র দেখাই ইয়ে হচ্ছে সেই স্থান চিত্র কিন্তু ধীরে ধীরে বর্তমান পুলিশ প্রশাসন পক্ষ ব্যাপক প্রস্তুতি করা দৃঢ় কার্যানুষ্ঠান নিয়ে যাই যা ফলরে এ সংঘর্ষু ধীরে ধীরে পুলিশ হাত মুঠা অনা প এবং ধীরে ধীরে বর্তমান বালেশ্বর শহর শান্তি শৃঙ্খলা ফেরুছি এবং মধ্য ধীরে ধীরে কোহল মধ্য বালেশ্বর এসপি সকাল সাতটার দিন এগারোটা পর্যন্ত করফ্যুকে কোহল করে দ্বারা সাধারণ জনজীবন যে অস্তব্যস্ত হয়ে পড়েছিল তাহা ধীরে ধীরে সাধারণ ব্যবস্থা আসুচি এবং অপরপক্ষে ইন্টরনেট সেবা মধ্য সাধারণ লোক সম্পূর্ণ ভাবে বন্দাইছে এবং অন্যপক্ষে যে ব্যবসায়িক অনুষ্ঠান অ সেগুড় যে ইন্টরনেট সেবা যোগাই দিয়া যাচ্ছে তবে এর ভিতরে ধীরে ধীরে বালেশ্বর শান্ত পরিবেশ ফে এবং ধীরে ধীরে ইয়ে পরেশ সাধারণ অবস্থা ফেছে কিন্তু আসন্ধী যেহেতু ইয়ে ব্যবস্থা লা ক্রমশ ସହରର ଅନ୍ୟ ସ୍ଥାନକୁ ଇଏ ଗୋଷ୍ଠୀ ସଂଘର୍ଷ ବଢ଼ିଥିଲା ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି ଯେ କିଭଳି ଭାବରେ ୟାକୁ ନିଜ ହାତ ମୁଠାରେ ରଖିବ ଏବଂ ଆଉ କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା କୌଣସି ପ୍ରକାର ଅବ୍ୟବସ୍ଥା ନ ଦେଖାଯିବ ତେବେ ଇଏ ଥିଲା ସେଇ ସ୍ଥାନ ଯେଉଁ ସ୍ଥାନରେ କି ପ୍ରଥମେ ଏ ଘଟଣା ଘଟିଥିଲା ଏବଂ ଧୀରେ ଧୀରେ କ୍ରମଶଃ ସହରର ଅନ୍ୟ ଅନ୍ୟ ସହରର ଅନ୍ୟ ସ୍ଥାନକୁ ବୃଦ୍ଧି ପାଇଥିଲା ତେବେ ସୁନଟ୍ କଥା କୁହନ୍ତୁ ପାତ୍ରପଡ଼ା କଥା କୁହନ୍ତୁ ଇଏ ଅଞ୍ଚଳ ପୁରାପୁରି ସମଗ୍ର ପୋଲିସ ଛାଉଣି କରିଦିଆଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ଯେଉଁ ବିଭାଗୀୟ ଅଫିସରମାନେ ସିନିୟର ଅଫିସର ଥିଲେ ସେମାନଙ୍କୁ ଏଠାକୁ ଅଣାଯାଇଥିଲା ଏବଂ ଅଣାଯାଇ ଯିବା ପରେ ଯେଉଁ ଆଇନ ଶୃଙ୍ଖଳା বিপর্যস্ত হয়ে পড়েছিল এবং আইন শৃঙ্খলা লোকমা হাত মুঠা এবং যে লো এন্ড সিচুয়েসন অর্ডর যে এটি দেখা দিয়ে তাি আপনার এ স্থিতি দেখিপারে তবে বর্তমান আমি অছু এ স্থানের দেখি দেখিপারে যে সিনিয়র অফিসর মানে রয়েছেন অন্যান্য স্থানের যে পূর্ণ বালেশ্বর শহরের কাম করছেন সিনিয়র অফিসর মানে এএসআই র্যাঙ্ক এবং এসআই র্যাঙ্ক কনেস্টেবল এবং আইআই সি যে অফিসর মানে সে স্বতন্ত্র ভাবে বালেশ্বর জেলা অনা যাই কিভ ভাৱে এই আইন শৃংখলা পৰিস্থিতিটো হাত মুঠা অণা যাব পুলিচ ধীৰে ধীৰে এই আইন শৃংখলা পৰিস্থিতি কিভৱ কাবু কৰিবকি গোটেই ৰুদ্ধদ্বাৰ বৈঠক হৈছিল এই বৈঠকৰে বড় বড় পুলিচ অফিচৰ মানে যোগদে তাৰ পৰৱৰ্তী অৱস্থাৰে ଅର୍ଥାତ୍ ସୋମବାର ପରେ ଯେଉଁ ମଙ୍ଗଳବାର ଥିଲା ମଙ୍ଗଳବାର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସ ହାତ ମୁଠାକୁ ଆସିଥିଲା ତେବେ ଇଏ ସମ୍ପୂର୍ଣ୍ଣ ସହର ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନରେ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଥିଲା ଯେଉଁ ସ୍ଥାନରେ କି ପ୍ରଥମେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା ସେହି ସ୍ଥାନରୁ ହିଁ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ତେବେ ଆମ ସହିତ ଜଣେ ଅଫିସର ଅଛନ୍ତି ଯେ ସିନିୟର ପୋଲିସ୍ ଅଫିସର ଅଛନ୍ତି ତାଙ୍କଠୁ ପ୍ରତିଜ୍ଞା ନେବା ସାର୍ ଇଏ ପୁରା ଏଠି ପୋଲିସ ଛାଉଣି କରାଯାଇଛି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ଅଛି ହଁ ପୁରା କଡ଼ାକଡ଼ି ଅଛି

ঘৰকে গভৰ্ণমেণ্ট অফিচল ইণ্ডিয়ান আৰ্মি ইমান যাওঁ বাকী আছে লোকে নিজে বন্দ কৰিব ৰাতিৰে যি ডিউটি সমস্ত ডিউটি কলা ভাল ৰাতি বাৰ ঘণ্টা কৰো লাগি গাড়ী শান্তি শৃঙ্খলা বজায় রাখা তো আমার লক্ষ্য সেটা সে চালি আও ଏବେ ନିଶ୍ଚିତ ଭାବରେ ଇଏ ସିନିୟର ପୁଲିସ୍ ଅଫିସର ଥିଲେ ସେ ବି ମଧ୍ୟ କହୁଛନ୍ତି ଯେ ତାଙ୍କୁ ଏ ସ୍ଥାନରେ ବା ଆଲର୍ଟ କରାଯାଇଛି ଯେହେତୁ ଏ ଏକ ସମ୍ବେଦନଶୀଳ ଅଞ୍ଚଳ ଅଛି ସେଥିପାଇଁ ତାଙ୍କୁ ଅଧିକରୁ ଅଧିକ ଆଲର୍ଟ ରହିବା ପାଇଁ ପଡ଼ୁଛି ଆଉ ଅନ୍ୟପକ୍ଷରେ ଯେଉଁ କହିବେ ଧୀରେ ଧୀରେ ସହରକୁ ଯେହେତୁ ଶାନ୍ତି ଫେରୁଛି ଏବଂ ଲୋକମାନେ ସଚେତନ ହେଉଛନ୍ତି ଧୀରେ ଧୀରେ ଶାନ୍ତି ଫେରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ଦେଖାଦେଲାଣି ଲୋକମାନେ ଧୀରେ ଧୀରେ ବୁଝିଲେଣି ଯେ ଏ ଗୋଷ୍ଠୀ ସଂଘର୍ଷକୁ ଆମେ ଦୂର କରିକି ନିଜ ନିଜ ଭିତରେ ଭାଇଚାରା ରକ୍ଷା କରିବା ଏବଂ କିଭଳି ଭାବରେ ପରସ୍ପର ଭିତରେ ଯେଉଁ ଗୋଟିଏ ଭଲ ସମ୍ପର୍କ ଏବଂ ଉତ୍ତମ ସମ୍ପର୍କ ଗଢ଼ିବା ତାକୁ ନେଇକି ମଧ୍ୟ ଧୀରେ ଧୀରେ ଇଏ ଯେଉଁ ଗୋଟେ ଭଲ ସମ୍ପର୍କ ଦେଖାଦେଉଛି ଆଗାମୀ ଦିନରେ ମଧ୍ୟ ଶାନ୍ତି ବୈଠକ ବସିପାରେ ଯାହାକୁ ଆଲୋଚନା କରାଯାଉଛି କିନ୍ତୁ ବଡ଼ କଥା ହେଉଛି ଯେହେତୁ ଏଠି ଏ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଧୀରେ ଧୀରେ ଗୋଷ୍ଠୀ ସଂଘର୍ଷ କ୍ରମଶଃ ବୃଦ୍ଧି ପାଇଥିଲା ଏବେ ବାଲେଶ୍ୱରରେ ଶାନ୍ତ ଶାନ୍ତି ଫେରୁଛି ଧୀରେ ଧୀରେ ଏବଂ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଉଛି ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି যে নিজ নিজ ভিতরে ভাইচারা রক্ষা করতু কিভাবে ভাবে ভাইচারা রইপার এবং ইয়ে যে বালেশ্বর শান্তি সহর এবং শান্ত পরেশি পুরা রাজ্যের জনা থাকে তাকে কিভাবে ভাবে বজায় রে মধ্য পুলিশ অফিসর গণমাধ্যম সামনে অনুরোধ করছেন বালেশ্বর ভিডিও জর্ণালি তাপস সঞ্জয় কুমার মালিক অরগস নিউজ যদি আপনার আমিওটি ভাল লাগিলা তবে আমার চ্যানেল লাইক সেয়ার ও সবসক্রাইব করা জমা বি বুলু না